ଟିକେ ନାଁଟା କୁହନ୍ତୁ। ଭଜହରି ପରିଡ଼ା। ଯେଉଁ ରାତିରେ ଯେଉଁ ସବୁ ଜିନିଷପତ୍ର ଚୋରି ହେଇଛି, କ'ଣ ଘଟଣା ଟିକେ କୁହନ୍ତୁ। ନାଇଁ ଆଜ୍ଞା, ଆମେ ତ ଗେଟ୍ ବନ୍ଦ କରିକି ମୁଁ ଶୋଇଥିଲି ଭିତରେ, ଆଉ ବାହାର ପଟରୁ ଲକ୍ କରିକି ରାତି 3:30 ପରେ 4-5 ଜଣ ଲୋକ ଗାଡ଼ି ଆଣିକି ସବୁ ଭିତରେ ତାଲା ସାଇଡ଼୍ର ଯେଉଁ ତାର ବାଡ଼ ଥିଲା, ତାର ବାଡ଼ ସାଇଡ଼୍ କାଟିକି ସବୁ ଜିନିଷ ବହି ନେଇଯାଇଛନ୍ତି। ଆପଣମାନେ ସିସି ଫୁଟେଜ୍ ଦେଖୁଥିବେ, ସିସି କ୍ୟାମେରା ବି ଲାଗିଛି ଘରେ। ତା ବାଦ ବି ମୁହଁରେ କନା ଜଡ଼େଇକି ସବୁ ଜିନିଷ ବହି ନେଇଗଲେ। ଆଉ ଆନୁମାନିକ କେତେ ଟଙ୍କାର ବହି? ଏଇ 3 ଲକ୍ଷ 3.5 ଲକ୍ଷ ଟଙ୍କା ହେବ। କ'ଣ କ'ଣ ଜିନିଷ ନେଇଛନ୍ତି? ଏ ତାର ବାଣ୍ଡିଲ, 3 ବାଣ୍ଡିଲ ନେଇଛନ୍ତି, 55 mm କଣ୍ଡକ୍ଟର ନେଇଛନ୍ତି, ଆଉ କିଛି ସରଞ୍ଜାମ, ଇଲେକ୍ଟ୍ରିକ୍ ସରଞ୍ଜାମ ଯେଉଁଗୁଡ଼ାକ ଦାମୀ ଦାମୀ ଜିନିଷ, ସେଗୁଡ଼ା ସବୁ ବାଛି ବାଛି ନେଇଛନ୍ତି। ଆଉ ଗ୍ୟାସ୍ ଟାଙ୍କି ଗୋଟେ ଲେବରମାନଙ୍କ ପାଇଁ ଯାଏ, ସେଟା ନେଇଛନ୍ତି। ଏତିକି ସାର୍ ନେଇଛନ୍ତି। ଆଉ ଥାନାରେ ଇନଫର୍ମେସନ୍? ହଁ, ଥାନାରେ ମୁଁ ଜଣେଇଲି, ଥାନାକୁ ଆସିଥିଲେ, ଇନକ୍ୱାରି କରିଯିବେ କହିଛନ୍ତି, ଇନକ୍ୱାରି କରିଦେବେ। କ'ଣ ଆପଣ ଦାବି ରଖିଥିଲେ? ଦାବି ରଖେ, ଏଭଳି ଚୋରି ମୋର ଯେମିତି ହେଲା, ଆଉ ମୁଁ ଅନ୍ୟମାନଙ୍କର ଯେମିତି ନ ହଉ, ସେଇଟା ହେଉଛି ମୋର ଦାବି। ଆଉ ବାର ବାର ଯେମିତି ନ ହଉ।